जय जगन्नाथ सांग मैंने मु सुरमा मोर चैनल लाइफ इज कलरफुल को आपन को स्वागत जनाऊँगी। आपण मैंने केमती अच्छा मु भल अच्छी आई होप आपण मैंने भलर थे। चलतु आम साईर प्रथमाष्टमी शॉपिंग करवा। ये क्रिसमस सब आसगला जिंगल बेल क्रिसमस ट्री आसे आसे ये साइकिल अच्छे ना ये साइकिल ये कि रोड रे चल पार ना से गार्डन वार्डन ही चल पार ना ये फ्लैग फ्लैग अनुसार हाँ नेशनल डे से नेशनल डे डिसेम्बर 2 से अनुसार भी कपड़ा ही मिलती प्रथमाष्टमी साईर शॉपिंग करने लुलु हाइपर मार्केट आम झील पिला भाया लगुच ये व्हाइट टा भी भल लगुच चेक चेक रेड रेड हाँ ये 1/3 भाया रहा ना हाँ से येलोटा आनल भल लगुच Excuse me. लुलु हाइपर मार्केट ये इंडिया बेसिकली सब जिनस मिले शाड़ी भी मिलूँ भितर शाड़ी शोरूम भी अच्छे Love it. US Agriculture Discover America USA Festival is on from the 10th to the 16th of November at all Lulu Hypermarkets or shop online at luluhypermarket.com. नेशनल डे रो कलर एवं से ड्रेस भी आसला से टाइप जमी पिंधे से सेमती आई जाए बाग लगुन हाँ टी शर्ट अच्छे ये पिंधिल पिंधिल तो देखिए पिंधिल पिंधिल के अच्छे 49 पिंधिल देखिए कम देखा भल लगुच व्हाइटा बड़ हो मतलब बड़ भी हो कौटा भल लगे मत येलोटा भल लगे कौटा भल लगुच मटेरियल भल अच्छे बहुत स्मूथ अच्छे मटेरियल ये कॉटन टाइप अच्छे छोट बेबी मानकर वाकर हरिका भी अच्छे
ବଟମ ଗୁରା ସାଇଜରେ ଦେଉଛ ନା ଅସାଇଜ ପଇସା ଦେଉଛ? ଏଠି ବିଲିଂ ହେଉଛି। ଆମର ଏଇ ଡ୍ରେସ୍ଟା ପସନ୍ଦ ଆସିଲା ଆମେ ଏଇଟା ନେଉଛୁ। ପୁଅକୁ ବି ସବୁ ହ୍ୱାଇଟ୍ଟା ପସନ୍ଦ ଆସିଥିଲା, ଏଇଟା ମୋତେ ଭଲ ଲାଗିଲା ନେଲୁ। ଗୋଟେ ଫୁଟବଲ ନହେଲେ ଖାଇବା ଲେଖା ହେଇଥିବ ଦେଖୁନ। ଓଜନ ବେ ବହୁତ ଓଜନ। ଦେଖ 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 ହ୍ୱାଇଟ୍ ନିଏନି, ଅଲଗା କଲର୍ ନିଅ, ନହେଲେ ଅସନା ହେଇଯିବନି। ହ୍ୱାଇଟ୍ ଅଛି, ଗୋଟେ ଭଲ ହ୍ୱାଇଟ୍ ମିଳିଛି। ସେଇ ହ୍ୱାଇଟ୍ ବା ତ ଧରିଛୁ। ଆଉ ଏଇ ଯୋଉ ଛୋଟ ଗୁରା, ଏଇ ଛୋଟ ଗୁରା ଏଇ ଯୋଉ ଛୋଟ ତଳେ ବ୍ଲୁ ଅଛି, ଆଉ ଇଏ ପରେ ନବା ତ ଛାଡିଦେ। କେତେ ଅଛି ତାର ପ୍ରାଇସ୍? ଏଗୁରା 16ଟା ପୁରା କଣ ଛିଣ୍ଡିଯିବ। ଇଏ ଫୁଟବଲ ନୁହଁ ଏଗୁଡ଼ା। ସେ ଯୋଉ ସ୍ପୋର୍ଟସ ପାଇଁ ଜଣ ନାହିଁ ସେଠି ସେଗୁରା କିନ୍ତୁ ଅଧିକ ଥିବ ବୋଧେ। କମ୍ ସେଇ ଧାନ ଥୋଇକି ଆଇଲୁ। କମ୍ କୋଡ଼ାଟା 29.30। ଏମିତି କରିଦେଉଛ ନା କିରେ? ଆଉ ଅଭ୍ୟାସ ନାହିଁ। ନହେଲେ କରିଦେଉଥିଲା ଆଗରୁ। ଆଉ ଖେଳିଲା ବେଳେ ଏମିତି ବୁଲୁଥ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ବୁଲିବନି। କିରେ ବାବା ସି ଏଇଟା ପୁରା 3rd ଫ୍ଲୋରରେ ଅଛି କ୍ଲଥେସ୍, 2nd ଫ୍ଲୋରରେ ଏମିତି କସ୍ମେଟିକ୍ ସବୁଗୁଡ଼ିକ ଅଛି। 2nd ଫ୍ଲୋରରେ କସ୍ମେଟିକ୍ ଲଗେଜ୍, ଏବେ 2nd ଫ୍ଲୋରର। ତାପରେ 1st ଫ୍ଲୋରରେ ଭେଜିଟେବୁଲ୍ସ ଆଉ ଗ୍ରୋସରୀ ଜିନିଷ ସବୁ ଅଛି। ଆଉ ଏଠି 2nd ଫ୍ଲୋର କସ୍ମେଟିକ୍। ଗ୍ରୋସରୀ ଜିନିଷ ଏଠି ଦେଖନ୍ତି ଖାଲି ଚକୋଲେଟ୍, ଗୋଟେ ଡେରି ମିଲ୍କ ପୁରା କେତେ egg store. Hindi, yung ano na lang, isipin na lang sa bahay. Maganda. Ada fish market. It is fish zone.
ଦେଖନ୍ତୁ ଏଇଟା ଆମର ଇଣ୍ଡିଆନ୍ ମଟନ୍, ଏଠି ହେଉଛି ପାକିସ୍ତାନୀ ମଟନ୍, ଏଠି ସବୁ ଲେଖା ଏଠି ପୁରା ମ୍ୟାରିନେଟ୍ ହେଇ ଅଛି, ଯିଏ ନେଇକିନା ବସ୍ କରିକି ଖାଇବ। ଟିକା ବି ଅଛି। Chicken. ତାପରେ ଏଠି ଏପଟେ ଆମର ପିସ୍ ଏଠି ସ୍ନେଲ୍ ବି ଅଛି। କ'ଣ ଶାମୁକା ଗୁଡ଼ା ବି ବିକ୍ରି ହେଉଛି। ଏଠି ଦେଖନ୍ତୁ ଶୁଖୁଆ ବି ମିଳୁଛି, ଚିଙ୍ଗୁଡ଼ି ଶୁଖୁଆ, ଏଠି ଅଲଣି ଶୁଖୁଆ, ଏଠି ଏଇ ଚିଙ୍ଗୁଡ଼ି ଶୁଖୁଆ, ସବୁ ଯାକ ଶୁଖୁଆ ତ ମୁଁ ନାଁ ଜାଣିନି। ଏଠି ପାମ୍ପଲେଟ୍ ଟାଇପ୍ର ଶୁଖୁଆ, ଏଠି ଶୁଖୁଆ ଗୁଡ଼ା ମିଳୁଛି, ଏଠି ମାଛ, ଏଠି ସବୁ କଟିଂ ପିସ୍ ଗୁଡ଼ା ଅଛି ଆଉ। ତାପରେ ଏଇଟା ଏଠି ଏଗ୍, ଏଠି ଏ ଅଣ୍ଡା ବି ମିଳୁଛି। ଏଇଟା କି ଅଣ୍ଡା? କୁଇଲ୍ ଏଗ୍। କୁଇଲ୍ ଘର ଚଟିଆ ଯେଉଁ ଚଢ଼େଇ ନା, ଘର ଚଟିଆ ଚଢ଼େଇ, ଛୋଟ ଛୋଟ ଚଢ଼େଇ। ଏଇଟା ମାନେ କ'ଣ ଦେହକୁ ମାନେ ଅଧିକ ଗରମ ରହିବ? ବହୁତ ଗରମ। ସବୁ କୁକିଜ୍ ଗୁଡ଼ା ନବୁ ବାପା ମନା କଲେ ଚାଲେ। ଚାଲ। ମିଠା ପିଠା ସବୁ କିଛି ନିଅନି ଆଉ। ଚିନା ବାଦାମ ମିଳୁଛି ଆଉ ଏଇଗୁଡ଼ା କ'ଣ କେଜାଣି। ଆଉ ନଡ଼ିଆ, ଏଇଠି ଆମ ଇଣ୍ଡିଆନ୍ ରସୁଣ, ଇଣ୍ଡିଆନ୍ ଅଦା, ଏଇ ଦେଶୀ ପିଆଜ, ଏଠି ଚାଇନା ଅଦା, ଚାଇନା ରସୁଣ, ଏଇଟା ଗୋଟେ କ'ଣ ପିନଟ୍ସ, ଏଇଟା ଗୋଟେ କ'ଣ ଆପେକ୍ସ ପିନଟ୍ସ। ଏଠି କୁକୁମ୍ବର ପିକେଲ୍ ବି ମିଳୁଛି, କୁକୁମ୍ବର ପିକେଲ୍, ଏଠି ସବୁ ଆଚାର, ଏଠି ଅଲିଭ୍, ଗ୍ରେପ୍ ଲିଭ୍ସର ବି ଆଚାର। ଗ୍ରେପ୍ ଲିଭ୍ସ, ଗ୍ରେପ୍ ଲିଭ୍ସର ବି ଆଚାର ମିଳୁଛି। କାକୁଡ଼ିର ଆଚାର ଦେଖ ମ, ଗ୍ରେପ୍ ଲିଭ୍ସର ବି ଅଛି। ଏଗୁଡ଼ା କ'ଣ ଲୁଲୁ ପିକେଲ୍ ବେବି ଘିରକିନ୍, ସେଇଟା ଗୋଟେ କ'ଣ ଗୋଟେ ଗୋଟେ କ'ଣ ଗୋଟେ ଭେଜିଟେବଲ୍, ତାର ବି ଆଚାର। ଅଲିଭ୍ଟା ଖାଇଲେ ବହୁତ ଭଲ ନା। ଏଟା ବି ଗୋଟେ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଥ୍ୟାଙ୍କ ୟୁ।